Hello friends, welcome to 25 Study. ଆଜିର ଟପିକ୍ ଆପଣ ଜାଣିପାରୁଥିବେ, ଏନିମି ପ୍ରପର୍ଟି। ତ ଏନିମି ପ୍ରପର୍ଟି କ'ଣ? କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ କିମ୍ବା ଆମର ଦ ହିନ୍ଦୁ ନ୍ୟୁଜ୍ ପେପରରେ ଆସିଥିଲା ଯେ ଆମର ସୈଫ ଅଲି ଖାନଙ୍କର ପ୍ରପର୍ଟିକୁ, ଭୋପାଳରେ ଯେଉଁ ପ୍ରପର୍ଟି ଅଛି, ତାକୁ ଏନିମି ପ୍ରପର୍ଟି ଡିକ୍ଲେୟାର କରାଯାଇଛି। ତ ଏଇ ଏନିମି ପ୍ରପର୍ଟି କ'ଣ ଆଉ କ'ଣ ଆପଣଙ୍କ ପାଖରେ ରହିଛି ଏନିମି ପ୍ରପର୍ଟି, ତ ଏଇସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ସୈଫ ଅଲି ଖାନଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଏନିମି ପ୍ରପର୍ଟି କ'ଣ। ଏନିମି ପ୍ରପର୍ଟି ଆକ୍ଟ ଗୋଟିଏ ରହିଛି, Enemy Property Act, Enemy Property Act 1968, 1968, ଯେଉଁଟାକି ଗୋଟେ ଲ ଦ୍ୱାରା ବନାଯାଇଥିଲା ଏଇ ଏନିମି ପ୍ରପର୍ଟି ଆକ୍ଟ, ଯେଉଁଟାକି ଆମର self defence sorry Defence of India 1962ରୁ ଆମର ବନାଯାଇଥିଲା ଏଇ ଏନିମି ପ୍ରପର୍ଟି ଆକ୍ଟକୁ। ତ ଏନିମି ପ୍ରପର୍ଟି ଆକ୍ଟ କ'ଣ? ଏନିମି ପ୍ରପର୍ଟି ଆକ୍ଟ ହେଉଛି, ଯଦି ଆମ ପାଖରେ କିଛି ପ୍ରପର୍ଟି, ମନେକର ମୋ ପାଖରେ ଅଛି 10,000 କୋଟି ଅଛି, ମୋ ପାଖରେ 10,000 କୋଟି ଅଛି ଆଉ ମୁଁ କୌଣସି ଗୋଟେ ଏନିମି କଣ୍ଟ୍ରିକୁ ସିଫ୍ଟ ହେଇଗଲି। ମନେକର ଏନିମି କଣ୍ଟ୍ରି କହିଲେ କ'ଣ? ଆମର ଏନିମି କଣ୍ଟ୍ରି ହେଉଛି ମନେକର ପାକିସ୍ତାନ କି ଚୀନ। ଧର ମୁଁ ସିଫ୍ଟ ହେଇଗଲି, ପରମାନେଣ୍ଟଲି ସିଫ୍ଟ ହେଇଗଲି ଆଉ ଯେଉଁ ମୋ ପ୍ରପର୍ଟି ଥିଲା ଇଣ୍ଡିଆରେ, ଇଣ୍ଡିଆରେ ଯେଉଁ ସବୁ ପ୍ରପର୍ଟି ଥିଲା, ସେଇଟା ମୋ ପ୍ରପର୍ଟି ଆଉ ହେଇକି ରହିବନି, ସେଇଟା ଗଭର୍ଣ୍ଣମେଣ୍ଟକୁ ଚାଲିଯିବ। ସେଇଟା ହେଉଛି ଏନିମି ପ୍ରପର୍ଟି ଆକ୍ଟ। ତ କ'ଣ ହେଇଛି ନା, ଏଇଥିରୁ ତ ଆପଣ କ୍ଲିଅର ହେଇଗଲେ ଆକ୍ଟ କ'ଣ, ଯାହାକି ଆମେ ଯଦି ଆମର ଏନିମି କଣ୍ଟ୍ରିକୁ ସିଫ୍ଟ ହେଇଯିବା, ତାହେଲେ ଆମର ଯେଉଁ ପ୍ରପର୍ଟି ଥିବ, ସେଇଟା ଆମର ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର ହେଇଯିବ। ଆମର ସେଇଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଇଯିବ ଆଉ ମୋର ନିଜ ପ୍ରପର୍ଟି ହେଇକି ରହିବ ନାହିଁ। ଇଏ ହେଉଛି ଏନିମି ପ୍ରପର୍ଟି ଆକ୍ଟ। ତ ସୈଫ ଅଲି ଖାନଙ୍କର କ'ଣ ପାଇଁ ଏନିମି ପ୍ରପର୍ଟି ଆକ୍ଟ ଡିକ୍ଲେୟାର କରାଯାଉଛି? ତ କଥା କ'ଣ ହେଇଛି ନା, ସୈଫ ଅଲି ଖାନଙ୍କର ଯେଉଁ, ସିଏ ଗୋଟେ ନବାବ ଫ୍ୟାମିଲି, ଯେଉଁଟାକି ଭୋପାଳର ଗୋଟେ ନବାବ ଫ୍ୟାମିଲିର ସେ ବିଲଙ୍ଗସ୍ କରନ୍ତି। ତ ନବାବ ଫ୍ୟାମିଲି ଯେଉଁ ଥିଲେ, ତାଙ୍କର ତିନୋଟି ଝିଅ ଥିଲେ, ତିନୋଟି ଝିଅ ଥିଲେ, ଟୋଟାଲ ତିନୋଟି ଝିଅ ଥିଲେ। ତ ତିନୋଟି ଝିଅରୁ କ'ଣ ହେଲା ନା, ଜଣେ ପାକିସ୍ତାନକୁ ସିଫ୍ଟ ହେଇଗଲେ। ପାକିସ୍ତାନକୁ ସିଫ୍ଟ ହେଇଯିବା ଫଳରେ ଆମର ଇଣ୍ଡିଆରେ ଯେଉଁ ରହିଲେ, ଇଣ୍ଡିଆରେ ଯିଏ ରହିଲେ, ତାଙ୍କର ଗ୍ରାଣ୍ଡସନ୍ ହେଉଛନ୍ତି ଆମର ସୈଫ ଅଲି ଖାନ। ସୈଫ ଅଲି ଖାନ ହେଉଛନ୍ତି ତାଙ୍କର ଗ୍ରାଣ୍ଡସନ୍। ତ ତାଙ୍କର ବର୍ତ୍ତମାନ ପ୍ରପର୍ଟି ହେଉଛି ଏବେ 15,000 କୋଟି ତାଙ୍କର ହେଉଛି ଏବେ ପ୍ରପର୍ଟି, ଯେଉଁଟା ଭୋପାଳରେ ଯେଉଁ ପ୍ରପର୍ଟିଟି ରହିଛି, 15,000 କୋଟିର ପ୍ରପର୍ଟି। ତ ଏଇ 15,000 କୋଟିର ପ୍ରପର୍ଟି ଯେଉଁ ରହିଛି, ଏଇଟା ଦେଖନ୍ତୁ, ସେଇ ନବାବର ତ ତିନୋଟି ଝିଅ ଥିଲେ। ତ ଯିଏ ପାକିସ୍ତାନକୁ ସିଫ୍ଟ ହେଇଛନ୍ତି, ଆମର ଏନିମି କଣ୍ଟ୍ରିକୁ ସିଫ୍ଟ ହେଇଛନ୍ତି, ସେଇ ଏଇ ତାଙ୍କର ଯିଏ ସିଫ୍ଟ ହେଇଛନ୍ତି, ତାଙ୍କର ବି ଏଇଠି ଭାଗ ଅଛି। ଏଇ 15,000 କୋଟିର ଯେଉଁ ପ୍ରପର୍ଟି ଅଛି, ଏଇଠି ବି ତାଙ୍କର ଭାଗ ଅଛି। ତ ସେ ଯେହେତୁ ଏନିମି କଣ୍ଟ୍ରିକୁ ସିଫ୍ଟ ହେଇଛନ୍ତି, ତାଙ୍କର ସେଇ ନବାବଙ୍କର ସେଇ ଝିଅ, ସେଥିପାଇଁ ଏନିମି ପ୍ରପର୍ଟି ଡିକ୍ଲେୟାର କରାଯାଉଛି। ତ ଏବେ ଆପଣ କ୍ଲିଅର ହେଇପାରିଥିବେ ଏନିମି ପ୍ରପର୍ଟି କ'ଣ ଆଉ କ'ଣ ପାଇଁ ସୈଫ ଅଲି ଖାନଙ୍କର ପ୍ରପର୍ଟିକୁ ଏନିମି ପ୍ରପର୍ଟି ଡିକ୍ଲେୟାର କରାଯାଉଛି। ତ ପିଲାମାନେ, ଏମିତି ଫ୍ୟାକ୍ଟ ଭିଡ଼ିଓ ପାଇବା ପାଇଁ କି କ'ଣ ଆଗକୁ ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା ଆମର ମନେକର ଆପଣ ଯେଉଁ ଓଡ଼ିଶା ପୋଲିସ ଏକ୍ଜାମ୍ ଦେବେ, ଓଡ଼ିଶା ପୋଲିସ ଏସ୍ଆଇ, କିମ୍ବା ଆମର ଆଗକୁ ରହୁଛି ଆମର ରେଲୱେ ଗ୍ରୁପ୍ ଡି, ଆଉ ରହୁଛି ହୋମଗାର୍ଡ଼ ମଧ୍ୟ ରହିଛି। ତ ହୋମଗାର୍ଡ଼ରେ ତ ଏତେ ହାର୍ଡ଼ କ୍ୱେଶ୍ଚିନ୍ ପଚାରିବା କଥା ନୁହଁ, ତଥାପି ଆମର ଓଡ଼ିଶା ପୋଲିସ ଏସ୍ଆଇ କିମ୍ବା ଆମର ଯେଉଁ ଗ୍ରୁପ୍ ଡି ରେଲୱେରେ ରହୁଛି, ଏଇସବୁରେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ, ଆସିପାରେ। What is enemy property କି what is Enemy Property Act 1962, ଏଇସବୁ ଆସିପାରେ କି ଆମର ଏନିମି ପ୍ରପର୍ଟି ଆକ୍ଟଟା କେଉଁ ଲରୁ ଆସିଛି, ଯେଉଁଟାକି ଆମର Defence of India 1962। ଆମର ଏନିମି ପ୍ରପର୍ଟି ଆକ୍ଟଟା ହେଉଛି 1968। ତ what is Enemy Property Act 1968 question ଆସିପାରେ। ନହେଲେ ଆସିପାରେ ମାନେ କେଉଁଠୁ ଆମର ଏନିମି ପ୍ରପର୍ଟି ଆକ୍ଟଟା ଆସିଛି, କେଉଁ ଲରୁ। ତ ଆମେ ଆନ୍ସର୍ କ'ଣ ହେବ ନା, Defence of India 1962 ଲରୁ ଆମର Enemy Property Act 1968 ଆସିଛି। ତ ଇଏ ଗୋଟେ ଏକ୍ଜାମ୍ପଲ୍ ଦେଲି, ଏଇଭଳିଆ କ୍ୱେଶ୍ଚିନ୍ ଆସିପାରେ। ତ ଆପଣମାନେ ଯଦି କୌଣସି ଏକ୍ଜାମ୍ର ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ତ thank you friends.